Thank you students. ଷଷ୍ଠ ଶ୍ରେଣୀ, ତୁମମାନଙ୍କୁ ସ୍ୱାଗତମ। ଆଜି ନୂତନ କରି ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ତୁମର ବିଜ୍ଞାନ କ୍ଲାସ୍ ମୁଁ ନେବାକୁ ଚାହିଁଛି, ଯେଉଁଟାକି ଆମେ ବିଜ୍ଞାନ ବିଷୟର ସପ୍ତମ ଅଧ୍ୟାୟଟି ମଧ୍ୟ ପଢ଼ି ସାରିଛେ, କିନ୍ତୁ ସପ୍ତମ ଅଧ୍ୟାୟଟିକୁ ଆମେ ରିପିଟ୍ କରୁଛେ, ଯେଉଁଟାକି ଜୀବ ଆଉ ନିର୍ଜୀବ, ସେ ବିଷୟଟିକୁ ପାଠ କରିବା। ସମସ୍ତେ ମନ ଦେଇ ଶୁଣିବ। ଆଶା କରେ ଏଇ ପଦ୍ଧତି ତୁମ ପାଇଁ ବେଶ ଆଦୃତ ହେବ। ପିଲାମାନେ, ଜୀବ ଆଉ ନିର୍ଜୀବ କ'ଣ? ଯେଉଁମାନଙ୍କର ଜୀବ, ଯେଉଁ ଜୀବର ଜୀବନ ଅଛି, ତାକୁ ଆମେ ଜୀବ ବା ସଜୀବ ବୋଲି କହୁଛେ। ଯେଉଁମାନଙ୍କର ଜୀବନ ନାହିଁ, ତାକୁ ଆମେ ନିର୍ଜୀବ ବୋଲି କହୁଛେ। ପିଲାମାନେ ସବୁ ବିଦ୍ୟାଳୟ ତ ଛୁଟି ହେଲେ ତୁମେ ସବୁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଅ। ବଣଭୋଜି ପାଇଁ ତୁମେ ଅନେକ ସ୍ଥାନକୁ ଯାଇଥାଅ। ସେଇଟା ସବୁ କ'ଣ ଦେଖୁଛେ? ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମଟର, ବଡ଼ ବଡ଼ କୋଠା, ଅଟ୍ଟାଳିକା ସବୁ ଆମେ ଦେଖୁଛେ। ସେମାନଙ୍କ ଭିତରେ କିଛି ପାର୍ଥକ୍ୟ ରହିଛି। କିଏ ତ ବଡ଼, କିଏ ତ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ ଏବଂ ବର୍ଣ୍ଣ ମଧ୍ୟ ଅଲଗା। ତାହେଲେ ଜୀବ କ'ଣ ନା, ତୁମେ ଦେଖିଥିବା କେଉଁ ଗୁଡ଼ିକର ଜୀବନ ଅଛି, କେଉଁ ଗୁଡ଼ିକର ଜୀବନ ନାହିଁ, ତାର ତାଲିକା କଲେ ଆମକୁ ଅସୀମ ଧଳି ଜଣାପଡ଼ିବ। ସବୁ ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିର ଜୀବନ ଅଛି। କିନ୍ତୁ ଆମେ ସେଇ ଅନୁଭୂତିରୁ ଆମେ ଗାଡ଼ି ମଟର, ବାସନ କୁସନ, ବହି, କଲମ, ରେଡ଼ିଓ, ସାଇକେଲ ଇତ୍ୟାଦିର ଜୀବନ ନାହିଁ। ତେଣୁ ଆମେ କ'ଣ ଜାଣୁଛେ ନା, ଯେଉଁମାନଙ୍କର ଜୀବନ ନାହିଁ ସେମାନେ ହେଲେ ନିର୍ଜୀବ, ଯେଉଁମାନଙ୍କର ଜୀବନ ଅଛି ସେମାନେ ହେଉଛନ୍ତି ସଜୀବ। ବର୍ତ୍ତମାନ କୁହ, ଆମେ କିପରି ଜାଣିବା ଜୀବ କିଏ, ନିର୍ଜୀବ କିଏ? ବେଳେବେଳେ ଏତେ ସହଜରେ ଜାଣି ହୁଏ ନାହିଁ। ଏହାର ବିଶେଷତ୍ୱ ଅଛି। ଯେଉଁମାନେ କିଛି ଚଳପ୍ରଚଳ ହେଉଛନ୍ତି, ଶ୍ୱାସକ୍ରିୟା ନେଇପାରୁଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ସାବ୍ୟସ୍ତ କରୁଛନ୍ତି, ସେମାନେ ସଜୀବ। ଯେଉଁମାନଙ୍କର ଏଇଭଳି ପ୍ରତିକ୍ରିୟା ନାହିଁ କି ଶ୍ୱାସକ୍ରିୟା ବିନିଯୋଗ କରିପାରୁନାହାନ୍ତି କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରୁନାହାନ୍ତି, ସେମାନଙ୍କୁ ଆମେ ନିର୍ଜୀବ ବୋଲି କହୁଛେ। ଜୀବର ଚଳନ। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି। ସେଥିପାଇଁ ତୁମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼ିଥାଏ। କିନ୍ତୁ ଅନେକ ଉଦ୍ଭିଦ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ। କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଅଛନ୍ତି, ଯେଉଁଗୁଡ଼ିକ ଶୈବାଳ, ବ୍ୟାକ୍ଟେରିଆ ମାନେ ଚଳନ କରିଥାନ୍ତି। ସେହିପରି ଉଦ୍ଭିଦର ଅଙ୍ଗ ତଥା ମୂଳର ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ତା ଚେର ଗତି କରୁଛି। କାଣ୍ଡଟି ଆଲୋକର ଦିଗରେ ଗତି କରୁଛି। ଏ କଥାକୁ ବୈଜ୍ଞାନିକ ଚାର୍ଲସ ରବର୍ଟ ଡାରୱିନ୍ ତାଙ୍କର ଆଲୋକାନୁବର୍ତ୍ତନ ଏବଂ ଜାନୁବର୍ତ୍ତନର ସୂତ୍ର ମାଧ୍ୟମରେ ଆମକୁ ଜଣାଇଥିଲେ, ଯେଉଁଟାକି ଉଚ୍ଚ ଶ୍ରେଣୀରେ ଗଲେ ପଢ଼ିବ। ଉଦ୍ଭିଦର କାଣ୍ଡ ପତ୍ର ଆଲୋକ ଆଡ଼କୁ ଗତି କରୁଛି, ଏଇଟା ଆଲୋକାନୁବର୍ତ୍ତନ। ଉଦ୍ଭିଦର ଚେର ମାଟି ତଳର ଗଭୀର ଭିତରକୁ ପ୍ରବେଶ କରୁଛି, ଏହା ମାଧ୍ୟାକର୍ଷଣ ଜନିତ ବଳ ଦ୍ୱାରା ହେଉଛି। ତେଣୁ ଯେଉଁ ମାଧ୍ୟାକର୍ଷଣ ଜନିତ ଆକର୍ଷଣ ଯେଉଁଟା ଥାଏ, ଡାରୱିନ୍ ତାଙ୍କ ତତ୍ତ୍ୱରେ ଜଣାଇଲେ, ଏହା ହେଉଛି ଜାନୁବର୍ତ୍ତନ। ସୂର୍ଯ୍ୟଙ୍କର ଆଲୋକର ଆଡ଼କୁ କାଣ୍ଡର ଅଗ୍ରଭାଗ ଗତି କରୁଛି, ଏହା ହେଉଛି ଆଲୋକାନୁବର୍ତ୍ତନ। ତେଣୁ ଆମେ ଏଠି ଜାଣିଲେ, ଇଏ ହେଉଛି ଉଦ୍ଭିଦର ଚଳନ। କିନ୍ତୁ ସେ ଗୋଟିଏ ଜାଗାରେ ସ୍ଥିର, କିନ୍ତୁ ଚାଲିପାରୁଛି, ତଥାପି ସିଏ ହେଉଛି ସଜୀବ। କିନ୍ତୁ ଆମେ କାଠ ଗଣ୍ଡିଟିଏ ଯଦି ପଡ଼ିଥାଏ, ଶୁଖିଲା କାଠଟି, ଆମେ ସିଏ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ ହୋଇପାରୁନାହିଁ। ଏହା ହେଉଛି ନିର୍ଜୀବ। ଜୀବ ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରେ, ଯାହାଫଳରେ ସିଏ ଚଳନ ହୋଇପାରୁଛି ଏବଂ ବଢ଼ିବାରେ ସାହାଯ୍ୟ କରୁଛି। ତୁମେ ନେଇଛି, ତୁମ ବହିରେ ଅନେକ ଗୁଡ଼ିଏ ପରୀକ୍ଷଣ ମାଧ୍ୟମରେ ବୁଝେଇଛି। କହିଛି, ଗୁଡ଼ଟିଏ ନିଅ, କିଛି ସମୟ ତାକୁ ବାହାରେ ପକାଇ ଦିଅ, ଖାଦ୍ୟ ପାଇବା ପାଇଁ ପିମ୍ପୁଡ଼ି, ଜନ୍ଦା ଆସି ପହଞ୍ଚିଯିବେ। କାହିଁକି? ତାଙ୍କର ଖାଦ୍ୟ ଦରକାର। ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ ହୋଇ ସେ ସଜୀବ, ସିଏ ଅନ୍ୱେଷଣ କରିବ। ସେମିତି ଜୀବର ବୁଦ୍ଧି। ଉଦ୍ଭିଦମାନେ ମାଟି ତଳୁ ଖଣିଜ ଲବଣ ନେଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ ପରଭୋଜୀ। କିନ୍ତୁ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସିଏ ହେଲା ସ୍ୱଭୋଜୀ। କୁକୁର ଛୁଆର ବୁଦ୍ଧି ଆମେ ଜାଣୁଛେ, ସିଏ ଖାଦ୍ୟ ଉପରେ ନିର୍ଭର କରୁଛି। ଜୀବର ଶ୍ୱସନ କ୍ରିୟା କରୁଛି, ଜୀବ ଶ୍ୱାସକ୍ରିୟା କରୁଛି। ଏଠି ତୁମ ବହିରେ ଉଦ୍ଭିଦ କିପରି ଶ୍ୱସନ କ୍ରିୟା କରିଛି, ସେ କହୁଛି, ଗୋଟିଏ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନିଅ, ସେଥିରେ କିଛି ଗଜାମୁଗ ଗୋଟେ କପଡ଼ାରେ ବାନ୍ଧି ଝୁଲାଇ ଦିଅ, ଅପେକ୍ଷା କର, ଦେଖିବ ସେ ସ୍ୱଚ୍ଛ ଚୂନ ପାଣିଟି ଦୁଧିଆ ବର୍ଣ୍ଣ ହେଇଯାଉଛି। କାହିଁକି ନା ଗଜା ମୁଗଟିଏ ହେଉ, ସେ ବି ମଧ୍ୟ ଶ୍ୱାସକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ିକ ବାହାର କରୁଛି। ସେ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ିକ ବା ଅଙ୍ଗାରକାମ୍ଳ ସିଏ ଚୂନ ପାଣି ସଂସ୍ପର୍ଶରେ ଆସିଲେ ଚୂନ ପାଣିଟି ଦୁଧିଆ ରଙ୍ଗର ହେଇଯାଉଛି। ଏହି ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା କହୁ। ତେଣୁ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ତେଣୁ ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି, ସମସ୍ତ ଉଦ୍ଭିଦ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଏଠି ଗଜାମୁଗ ବଦଳରେ ଆମେ ଏଠି ଗୋଟେ ପ୍ରାଣୀଟିଏ ଜିଆକୁ ନେବା, ସେ ବି ମଧ୍ୟ ସେଇଆ କରିବ। ତେଣୁ ଆମେମାନେ ଯଦି ଗୋଟିଏ ଚୂନ ପାଣିକୁ ଆମେ ଫୁଙ୍କିବା, ତେଣୁ ଆମ ଫଳରେ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା, ସିଏ ବି ମଧ୍ୟ ଦୁଧିଆ କଲର୍ ହେବ। ତେଣୁ ଆମମାନଙ୍କର ଜୀବନ ଅଛି ବୋଲି ପ୍ରମାଣ ହେଉଛି। ଜୀବ ରେଚନ କରେ, ବର୍ଜ୍ୟବସ୍ତୁ କିଛି ତ୍ୟାଗ କରୁଛି, ଉଦ୍ଭିଦ ମଧ୍ୟ ତ୍ୟାଗ କରୁଛି। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀରରେ ନିୟୋଜିତ ହୁଏ। ଅଦଡ଼ା ଜିନିଷ ଗୁଡ଼ିକ ବା ବର୍ଜ୍ୟ ପଦାର୍ଥ ଗୁଡ଼ିକ ବାହାରକୁ ଆସେ। ଏହି ବାହାରକୁ ଆସିବା, ଶରୀରରୁ ବର୍ଜ୍ୟ ପଦାର୍ଥ ଗୁଡ଼ିକ ନିର୍ଗତ ହେବା, ସେ ହେଉଛି ତା'ର ରେଚନ। ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳମୂତ୍ର ତ୍ୟାଗ କରନ୍ତି, ଝାଳ ତ୍ୟାଗ କରନ୍ତି। ସେ ଉଦ୍ଭିଦ ମଧ୍ୟ ରେଚନ କରେ। ସଜନା ଗଛର ଅଠା ଲକ୍ଷ୍ୟ କରିଥିବ, ସେ ଗୋଟେ ତା'ର ବର୍ଜ୍ୟବସ୍ତୁ। ଶାଳ ଗଛର କ୍ଷୀର ଝୁଣା ତିଆରି ହେଉଛି, ସିଏ ମଧ୍ୟ ବର୍ଜ୍ୟବସ୍ତୁ। ରବର ଗଛରୁ ରବର ପ୍ରସ୍ତୁତ ହେଉଛି, ଖଇର ପ୍ରସ୍ତୁତ ହେଉଛି। ସେମିତି ବିଭିନ୍ନ ପ୍ରକାର କିଆ ଏବଂ ଖଇର ଗଛ। ତେଣୁ ଜୀବମାନେ ପ୍ରତିକ୍ରିୟା କରନ୍ତି। ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଆମ ପାଦ ଉପରେ ପଡ଼ିଯାଏ, ଆମେ କ'ଣ କରୁଛେ? ଗୋଡ଼ଟାକୁ ଉଠେଇ ଦେଉଛେ। କାହିଁକି? ଆମେ ହେଉଛି ଜୀବନ ଅଛି, ତେଣୁ ଆମେ ତା'ର ସ୍ପର୍ଶଜନିତ ଉଦ୍ଦୀପନା ଗ୍ରହଣ କରି କରୁଛେ, ସେ ଆମର ପ୍ରତିକ୍ରିୟା ହେଉଛି। ସୁସ୍ୱାଦିଆ ଖାଦ୍ୟ ବିଷୟରେ ଆମେ ଭାବିଲେ ଆମର ପାରିପାର୍ଶ୍ୱ ଭିତରେ ପ୍ରତିକ୍ରିୟା ହେଉଛି। ଘର ଭିତରେ ମା ଗୋଟେ ସୁସ୍ୱାଦିଆ ଖାଦ୍ୟ ତିଆରି କରୁଛନ୍ତି, ଆମର ଘ୍ରାଣ ଶକ୍ତି ଏତେ ପ୍ରଖର, ଆମେ ସେ ବାସ୍ନାରୁ ମଧ୍ୟ ଆମେ ଜାଣିପାରୁଛେ। ବିସରଣ କ୍ରିୟାରେ ଖାଦ୍ୟ ଗୁଡ଼ିକ ଜାଣିପାରୁଛେ। ତମ ପଡ଼ୋଶୀ ଘର ପାଖରେ ଯଦି କେହି ଶୁଖୁଆ ରୋଷେଇ କରୁଛି, ତାହେଲେ ସେ ଗନ୍ଧରେ ଆମେ ବସି ପାରୁନେ। ଆମେ କହୁଛୁ ସିଏ ଆମ ବିସରଣ କ୍ରିୟାରେ ଆମେ ମଧ୍ୟ ସିଏ ବାରିପାରୁଛୁ। ତେଣୁ ଆମର ଗୋଟେ ପ୍ରତିକ୍ରିୟା ଅଛି। ମଶାଟି ଆମ ପଛପଟେ କାମୁଡ଼ି ଦେଲା, ଆମ ହାତଟିଏ ଯାଇ ସେ ମଶାଟିକୁ ଘୋଡ଼େଇ ଦେଉଛି। ଗାଈ ପିଠିରେ ଚଢ଼େଇଟିଏ ବସି ଖୁମ୍ପି ଦେଉଛି, ଗାଈ ତାକୁ ଲାଞ୍ଜରେ ବାଡ଼େଇ ଦେଉଛି। ତେଣୁ ପ୍ରତ୍ୟେକ ଜୀବର ପ୍ରତିକ୍ରିୟା ଅଛି। ତେଣୁ ଆମ ଆଖି ସାମ୍ନା ଉପରେ ଯଦି ଗୋଟିଏ ପୋକଟିଏ ଆସି ପହଞ୍ଚି ଯାଉଛି, ଅନ୍ଧାର ସନ୍ଧ୍ୟାବେଳେ ଯାଉଛୁ, ଆଖି ପାଖରେ ଆସି ପୋକଟିଏ ବାଡ଼େଇବାକୁ ହେଉଛି, ତେଣୁ ଆଖି ଆପେ ଆପେ ବନ୍ଦ ହେଇଯାଉଛି। ତେଣୁ ଏହା ଏକ ପ୍ରତିକ୍ରିୟା। ସେମିତି ଗୋଟେ ଆଉ ଗୋଟେ ପରୀକ୍ଷଣ ତୁମ ବହିରେ ଦେଇଛି। ଗୋଟେ ମାଠିଆରେ ଗଛଟିଏ ଉଠିଛି। ସେ ମାଠିଆଟା ହଠାତ୍ ଗଡ଼ିଗଲା, ଗଛଟି ନଇଁଗଲା। କିନ୍ତୁ ଦେଖିବ, କିଛି ଦିନ ପରେ ସେ ଗଛଟି ସେଇଠୁ ବଙ୍କିକିନି ଉପରକୁ ଉଠିବ, ମାନେ ସୂର୍ଯ୍ୟଙ୍କର ଆଲୋକ ଆଡ଼କୁ ଗତି କରୁଛି। ସେ ବି ମଧ୍ୟ ପ୍ରତିକ୍ରିୟା କରୁଛି। ଜୀବମାନେ ବଂଶ ବୃଦ୍ଧି କରନ୍ତି। କୁକୁଡ଼ା ଅଣ୍ଡା ଦିଏ, କାରଣ ଅଣ୍ଡଜ ପ୍ରାଣୀ। ଅଣ୍ଡା ଫୁଟିବା, କୁକୁଡ଼ା ଚୁଆ ବାହାରିବା, ସେମିତି ବିଲେଇ, କୁକୁର ଆଦି ପ୍ରାଣୀମାନେ ଛୁଆ ଜନ୍ମ କରନ୍ତି, ବଂଶ ବୃଦ୍ଧି କରନ୍ତି। ତେଣୁ ବଂଶ ବୃଦ୍ଧି ପ୍ରକ୍ରିୟା ସିଏ ବି ମଧ୍ୟ ଗୋଟେ ଜୀବ ସଜୀବମାନଙ୍କ କ୍ଷେତ୍ରରେ ଦେଖାଯାଏ ଗୋଟେ, କିନ୍ତୁ ପଥରଟିଏ କରିପାରିବ ନାହିଁ। ଗୋଲାପ କିମ୍ବା ମନ୍ଦାର ଡାଳଟିଏକୁ ନେବା, ତାକୁ କାଟିକି ମାଟିରେ ପୋତି ଦେବା, ଦେଖିବ କିଛି ଦିନ ପରେ ସେଥିରେ ପୁଣି ମନ୍ଦାର ଫୁଲ ଫୁଟିଲାଣି। କାହିଁକି ନା ସେ ହେଉଛି ସଜୀବ। ପ୍ରାଣୀମାନେ ବିଭିନ୍ନ ଉପାୟରେ ନିଜର ବଂଶ ବୃଦ୍ଧି କରନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦିଏ। ଯେଉଁମାନେ ଅଣ୍ଡା ଦିଏ, ସେ ଅଣ୍ଡାଜ ପ୍ରାଣୀ। ଯିଏ ଛୁଆ ଦିଅନ୍ତି, ତାକୁ ଜରାୟୁଜ ପ୍ରାଣୀ ବୋଲି କହନ୍ତି। ଉଦ୍ଭିଦମାନେ ମଞ୍ଜି କିମ୍ବା ବିଭିନ୍ନ ଅଂଶରୁ ନିଜର ବଂଶ ବୃଦ୍ଧି କରନ୍ତି। ଜୀବମାନଙ୍କର ଜୀବନ ଚକ୍ର ଥାଏ। ତାହା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଗୋଟେ ହେଲା ପ୍ରଥମ ଅଙ୍ଗୀୟ କାଳ, ବୃଦ୍ଧିକାଳ, ଅନ୍ୟଟି ହେଲା ପ୍ରଜନନ ବୃଦ୍ଧିକାଳ। ଗୋଟେ ଅଙ୍ଗର ବୃଦ୍ଧିକାଳ ହେଉଛି, ଅଙ୍ଗ ପ୍ରତ୍ୟଙ୍ଗ ବିକାଶ ହେଉଛି। ଗୋଟେ ପ୍ରଜନନ ବୃଦ୍ଧିକାଳ, ସିଏ ତାରି ଭଳି ଆଉ ଗୋଟିଏ ଜୀବଟିଏ ସୃଷ୍ଟି କରୁଛି। ଗଛଟି, ଆମ୍ବ ଗଛଟିଏ ଲଗେଇଛ, ସେ ଆମ୍ବ ଗଛର ଫଳରୁ ଟାକୁଆରୁ ପୁଣି ଆଉ ଗୋଟେ ଆମ୍ବ ଗଛ ହେବ, ସେଥିପାଇଁ ସେ ଗୋଟେ ସମୟ ନିଏ। ସେଇଟା ହେଉଛି ପ୍ରଜନନ ବୃଦ୍ଧି କାଳ। ବିଲେଇଟି ଜନ୍ମ ହେଇଛି, ସିଏ ଯେତେବେଳେ ଆଉ ଗୋଟିଏ ବିଲେଇ ଭଳିଆ ଜନ୍ମ କରିବ, ସେଥିପାଇଁ ସେ ସମୟ ବିଧି ନିଏ। ସେଇଟା ହେଉଛି ତା'ର ପ୍ରଜନନ ବୃଦ୍ଧି କାଳ। ତେଣୁ ତୁମେ ଦେଖିଲ, ଏ ଜୀବମାନ ଆଉ ନିର୍ଜୀବ ଭିତରେ କିଛି ପ୍ରତିକ୍ରିୟା। ଏଠି ଜୀବ ନିର୍ଜୀବ ଭିତରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ଗୋଟେ ଉଦାହରଣ ଦେଇଛି। ବିଲେଇ ସେ ଚଳନ କରିପାରୁଛି, ବଂଶ ବୃଦ୍ଧି କରିପାରୁଛି, ଖାଦ୍ୟ ଗ୍ରହଣ କରିପାରୁଛି, ଶ୍ୱାସକ୍ରିୟା କରିପାରୁଛି, ରେଚନ କରିପାରୁଛି, ବଂଶ ବୃଦ୍ଧି କରିପାରୁଛି, ପ୍ରତିକ୍ରିୟା କରୁଛି। କିନ୍ତୁ ଗୋଟେ କାଠ ବାକ୍ସଟିଏ ଦେଇଛି ତା ପାଖରେ ତମ ବହିର ଉଦାହରଣ। ସେ ଚଳନ କରିପାରୁଛି କି? କରିପାରୁନି। ବଂଶ ବୃଦ୍ଧି କରିପାରୁଛି କି? କରିପାରୁନି। ତାକୁ ଖାଇବାକୁ ଦେଲେ ସେ ଖାଉଛି କି? ନାହିଁ। ଶ୍ୱାସକ୍ରିୟା କରିପାରୁଛି କି? ନାହିଁ। ରେଚନ କରୁଛି କି? ନାହିଁ। ବଂଶ ବୃଦ୍ଧି କରୁଛି କି? ନାହିଁ। ପ୍ରତିକ୍ରିୟା କରୁଛି କି? ନାହିଁ। କାହିଁକି ନା ସେ ନିର୍ଜୀବ। ଏଠି ବିଲେଇ ହଉ କିମ୍ବା କାଠ ବାକ୍ସ ଭିତରେ ତୁଳନା କଲା। ଏଇଭଳି ଆମ ଆଖି ସାମ୍ନା ଉପରେ ଅନେକ କିଛି ଏକ୍ଜାମ୍ପଲ୍ ଆସିବ। ତେଣୁ ଜୀବ କିଏ, ନିର୍ଜୀବ କିଏ, ଆମେ ସେ ବିଷୟଟିକୁ ପଢ଼ିଲେ, ଭଲ ଭାବରେ ଆଲୋଚନା ହେଲା। ତେଣୁ ଏ ବିଷୟଟି ତୁମକୁ କେମିତି ଲାଗିଲା, ତୁମେ ସେଥିପାଇଁ ଲାଇକ୍ କରିବ। ଜାଣିବ ଜିନିଷଟି କ'ଣ, ଏହା ନୂଆ କରି ତୁମ ପାଖକୁ ମୁଁ ପଠେଇଛି। ବହୁତ ସୁନ୍ଦର ଲାଗିବ ପ୍ରାୟ, ମୁଁ ଆଶା କରୁଛି ସମସ୍ତଙ୍କୁ ସୁନ୍ଦର ଲାଗିବ। ଆଉ ଏ ବିଷୟର ପ୍ରଶ୍ନ ଉତ୍ତରଟିକୁ ତୁମକୁ ଦିଆଗଲା, ଆକୁ ମଧ୍ୟ ତୁମେ ଅଭ୍ୟାସ କରିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟଟିକୁ ଆମେ ପଢ଼ିବା। ସେଥିପାଇଁ ଅପେକ୍ଷାରେ ରହିଲି। ଧନ୍ୟବାଦ ପିଲାମାନେ।